ଅଫିସିଆଲ ଡିସିସନ ଦିଲ୍ଲୀ ହାଇକୋର୍ଟ ଅଲରେଡ଼ି ତାଙ୍କର ଶୁଣି ଦେଇଛନ୍ତି ଆଉ ଦୋଷୀମାନଙ୍କୁ 7 ଦିନର ସମୟ ଦେଇଛନ୍ତି। 7 ଦିନ ଭିତରେ ସେମାନେ ତାଙ୍କର ପ୍ରତ୍ୟେକ ଯାହା ବି ଲାଇଫ୍ ଲାଇନ୍ ରହିଛି ନିଶ୍ଚିତ ଭାବରେ ସେମାନେ ୟୁଜ୍ କରିବେ। ତ ଆ ଭିତରେ କଥା ଆସିକି ପହଞ୍ଚିଛି ଯେ ମୁକେଶଙ୍କ କଥା, ତ ସମସ୍ତେ ଓକିଲ, ମୁକେଶଙ୍କ ଓକିଲ ଆଉ ସେପଟେ ନିର୍ଭୟାଙ୍କ ମାଆଙ୍କ ଓକିଲ, ଯିଏ ନିର୍ଭୟାଙ୍କ ପାଇଁ ଲଢ଼ୁଛନ୍ତି, ତ ତାଙ୍କ ଓକିଲ, ଓକିଲ ଓକିଲଙ୍କ ଭିତରେ ବହୁତ ଯୁଦ୍ଧ କହିବାକୁ ଗଲେ ହେଇଚାଲିଛି। ତ ଏପଟେ ମୁକେଶର ଓକିଲ ବା ଏ 4 ଜଣଙ୍କର ଓକିଲ କେବେ ଫାଶି ହେବନି ବୋଲି ଜୋର ଧରିଥିଲା ବେଳେ ସେପଟେ କିନ୍ତୁ ସେମାନେ ବି ଭିଡ଼ି ବସିଛନ୍ତି ନିଶ୍ଚିତ ଭାବରେ ଫାଶି ହେବ, କାରଣ ଯିଏ ଯେତେ ଯାହା କହିଲେ ବି ଯେଉଁଦିନ ଫାଶୀର ଡେଟ୍ ଦିଆଯିବ ସେଇଦିନ ହିଁ ସେମାନେ 4 ଜଣ ଫାଶୀରେ ଝୁଲିବେ ବୋଲି ନିର୍ଭୟାଙ୍କ ଓକିଲ ରୁକ୍ଠୁକ୍ କହିଦେଇଛନ୍ତି ବା ମୁହଁ ଭଙ୍ଗା ଜବାବ ମଧ୍ୟ ଦେଇଛନ୍ତି। ଏହା ମଧ୍ୟ ଦିଲ୍ଲୀ ଅଫିସିଆଲ କୋର୍ଟରେ ମଧ୍ୟ କୁହା ସରିଛି। ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏହା ଡିସିସନ୍ ଦେଇଛନ୍ତି 7 ଦିନ ଭିତରେ। ତ ଏପଟେ କଥା ଉଠୁଛି ଯେ ମୁକେଶର ଓକିଲ ବା 4 ଜଣଙ୍କର ଓକିଲ ଏମିତି କେମିତି କହିପାରୁଛନ୍ତି ଭୟଙ୍କର କଥା, କେମିତି ତାଙ୍କ ମନକୁ ଆସୁଛି। ତ ଆହୁରି ମଧ୍ୟ ସେମାନେ କହୁଛନ୍ତି ଅଲରେଡ଼ି ସେମାନେ ସଜା କଟେଇ ସାରିଲେଣି, 8 ବର୍ଷ ହେଲାଣି, ସେମାନଙ୍କୁ ଫାଶି ଦିଆଯିବନି ବୋଲି ଜୋର ଭିଡ଼ିଛନ୍ତି। ତ ଏମିତି କଥା କେତେ ଦୂର ଠିକ ସେମାନଙ୍କର? ସୁପ୍ରିମକୋର୍ଟ ମଧ୍ୟ ତା ଡିସିସନ୍ ଶୁଣେଇ ସାରିଛି। ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ବି ଚାହୁଁଛନ୍ତି ନାଇଁ ଫାଶି ଦିଆଯିବ, ରାଷ୍ଟ୍ରପତି ବି ଚାହୁଁଛନ୍ତି ଫାଶି ଦିଆଯିବ, କିନ୍ତୁ ତାପରେ ଓକିଲ ଜଣେ ଏମିତି କଥା କେବେ ବି ଏଇଟା ତାଙ୍କର ଭୁଲ କଥା ନିଶ୍ଚିତ ଭାବରେ, ସେ ଲଢ଼ି ପାରନ୍ତି ତାଙ୍କ କେସ୍ ଜିତିବା ପାଇଁ, ସିଏ ଲଢ଼ି ପାରନ୍ତି ତାଙ୍କର, କିନ୍ତୁ ଏଇଟା କେବେ ବି ଠିକ୍ ନୁହଁ, ନିଶ୍ଚିତ ଭାବରେ ଏମାନଙ୍କୁ ଫାଶି ଦିଆଯିବ ଯେଉଁ ଡେଟ୍ ଆମର ହାଇକୋର୍ଟ ଡିସିସନ୍ ନେବେ। ଅବଶ୍ୟ ଫାଶୀର ଲେଟ୍ ତାରିଖ ଆମର ଲେଟ୍ ହେଇଛି, ପ୍ରଥମେ ଜାନୁଆରୀ 22ରେ ଥିଲା, ତାପରେ ଫେବୃଆରୀ 1ରେ ହେଇଥିଲା, କିନ୍ତୁ ତାପରେ ମଧ୍ୟ ଘୁଞ୍ଚିଛି। ବର୍ତ୍ତମାନ 7 ଦିନ ଦିଲ୍ଲୀ ହାଇକୋର୍ଟ ସମୟ ଦେଇଛନ୍ତି, 7 ଦିନ ପରେ ତ ଫାଶୀର ଡେଟ୍ ପୁଣି ଦେବେ। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଫାଶୀ ନିଶ୍ଚିତ ଭାବରେ ହେବ, କୌଣସି କେହି ବି ରୋକି ପାରିବେନି। ନିର୍ଭୟାଙ୍କ ଓକିଲ ମଧ୍ୟ ମୁହଁ ତୋଡ଼ ଜବାବ ଦେଇଛନ୍ତି ତାଙ୍କ ଓକିଲଙ୍କୁ, ଆମର ମୁକେଶ ଆଉ ଯିଏ ଅନ୍ୟ ଦୋଷୀ ଅଛନ୍ତି ବିନୟ, ଅକ୍ଷୟ, ପବନ, ତାଙ୍କ ଦୋଷୀଙ୍କୁ ମଧ୍ୟ ମୁହଁ ତୋଡ଼ ଜବାବ ଦେଇଛନ୍ତି। ସେ କେବେ ବି ଛାଡ଼ିବେନି ନିଶ୍ଚିତ ଭାବରେ ତାଙ୍କୁ ଲାଗୁଛି, ତାଙ୍କ କଥାରୁ ସେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଶେଷ ପର୍ଯ୍ୟନ୍ତ ସେ ହିଁ ଜିତ୍ ହାସଲ କରିବେ। ସାରା ଦୁନିଆ ଯେଉଁଟା ଅନେଇକି ବସିଛି ଜିତ୍ଟାକୁ ହାସଲ କରିବା ପାଇଁ, ତ ନିଶ୍ଚିତ ଭାବରେ ସେ ଜିତିବେ, ସବୁବେଳେ ହିଁ ସତ୍ୟରେ ହିଁ ଜୟ ହୁଏ। ତେଣୁ ଆପଣମାନେ କ'ଣ ଚାହୁଁଛନ୍ତି ଏହିସବୁ ବିଷୟରେ, ଆପଣଙ୍କର କ'ଣ କମେଣ୍ଟ ରହିଛି ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।